ପାଶି ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ। ଆଉ ଯେତେବେଳେ ଭଲ ଦେଖାଉ ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ। ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା, ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି। ଆରେ ବାରିକା, ତୁ କଣ ବୁଢା ହବୁନି? ମୁଁ କାଇଁ ବୁଢା ହେବି? ଆଉ ମୋର ତ ଗୋଟେ 18 ବର୍ଷର ଲଭ ଅଛି, ତାକୁ ବାହାହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ। ସାରେ ଏଇ ଦେଖନ୍ତୁ କଣ କହୁଛି, ତୋ ମୁହଁକୁ କୁକୁର ଲଣ୍ଡ ପକେଇଲା କଥା। ମୁହଁରେ ଲଣ୍ଡ ପଡିଲେ ବି ୟାକୁ ରଖିବି ନାହିଁ। ଚୁପସେ ବସ, ଚୁପସେ ବସିବି ସାରେ, ହେଲେ ବି ୟାକୁ ରଖିବି ନାହିଁ। ଆଚ୍ଛା ଗୋବର୍ଦ୍ଧନ ବାବୁ, ଆଜ୍ଞା, ତମେ ତ ବଡ଼ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ। ଆଜ୍ଞା ସାର। ସେତେବେଳେ କହୁଛ ରଖିବି ନାହିଁ ରଖିବି ନାହିଁ ରଖିବି ନାହିଁ, କାର୍ଯ୍ୟକ୍ରମଟା ଠିକସେ ଷ୍ଟାର୍ଟ ହଉ, ଅତିଥି ମାନେ ପଦେ ପଦେ ଡାଇଲଗ ମାରନ୍ତୁ, ଏପର୍ଯ୍ୟନ୍ତ ଗୋଟେ କେହି ଡାଇଲଗ ପରା କହିନାହାନ୍ତି। କାର୍ଯ୍ୟକ୍ରମ ପୁଣି 30-40 ମିନିଟ୍ ଆଗକୁ ନବା ନା ନାହିଁ, ଦର୍ଶକମାନେ ପୁଣି ସେପଟେ ରାଗିବେ, ଭାବେ କମେଡି ହେଲାନି।